Welcome my study channel. ଆଜି ଆମେ ଆଲୋଚନା କରିବା ଜଣେ ଫିଲୋସଫିଙ୍କ ବିଷୟରେ ବା ଯିଏ ଥିଲେ ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ। ଆରିଷ୍ଟଟଲ ଜୁନ୍ 19 ତାରିଖ 384 ବିସିରେ ଷ୍ଟାଗ୍ରିଏଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ନିକୋମାକ୍ସ। ନିକୋମାକ୍ସ ଥିଲେ ଜଣେ ରାଜ୍ୟର ରାଜା, ଯାହାକି ଆରିଷ୍ଟଟଲଙ୍କ ବାଲ୍ୟକାଳରୁ ଦେହାନ୍ତ ଘଟିଥିଲା ତାଙ୍କର। ଆରିଷ୍ଟଟଲ ନିକୋମାସଙ୍କର ବାଲ୍ୟବନ୍ଧୁଙ୍କ ନିକଟରେ ଲାଳିତ ପାଳିତ ହୋଇଥିଲେ ଏବଂ ଆରିଷ୍ଟଟଲ 18 ବର୍ଷ ବୟସରେ ପ୍ଲାଟୋଙ୍କ ଏକାଡେମୀରେ ଯୋଗ ଦେଇଥିଲେ। ସେ ପ୍ଲାଟୋଙ୍କ ଏକାଡେମୀରେ 21 ବର୍ଷ କାଳ ପର୍ଯ୍ୟନ୍ତ ସେଠାରେ ଅତିବାହିତ କରିଥିଲେ। ପ୍ଲାଟୋଙ୍କ ବିଦ୍ୟାଳୟରେ ଯୋଗ ଦେବାର ଦୁଇଟି କାରଣ ମଧ୍ୟ ଥିଲା। ଗୋଟେ ହେଉଛି, ପ୍ଲାଟୋଙ୍କ ବିଦ୍ୟାଳୟ ଥିଲା ଅତ୍ୟନ୍ତ ଶୃଙ୍ଖଳିତ ଏବଂ ପ୍ଲାଟୋ ଥିଲେ ଅତ୍ୟନ୍ତ ପ୍ରଭାବଶାଳୀ। ତେଣୁକରି ଆରିଷ୍ଟଟଲ ସେଠି ଯୋଗ ଦେଇଥିଲେ। ପରେ ଆରିଷ୍ଟଟଲ ଲେସ୍କୁମ୍ ନାମକ ଏକ ଶିକ୍ଷାନୁଷ୍ଠାନ ଖୋଲିଥିଲେ ଏବଂ ସେଠାରେ ଦୀର୍ଘ ଦିନ ଧରି ପିଲାଙ୍କୁ ପଢ଼େଇଥିଲେ ମଧ୍ୟ। ତାପରେ ଆରିଷ୍ଟଟଲଙ୍କ ଦ୍ୱାରା ଲିଖିତ ଅନେକ ପୁସ୍ତକ ମଧ୍ୟ ରହିଥିଲା, ଯାହାକି ଥିଲା ଏଥିଆନ୍ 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 କନକୃସେସନ୍। କନକୃସେସନ୍, ଦ ପଲିଟିକ୍ସ ଅଫ୍ ଆରିଷ୍ଟଟଲ, ଏମିତି ବହୁତ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ। ତ ଆରିଷ୍ଟଟଲ 322 322 ମସିହାରେ ବିସି ଦେହାନ୍ତ ଘଟିଥିଲା ଏବଂ ତାଙ୍କ ୱାଇଫ୍ ଥିଲା ମୋହନ ପାଥିଆସ୍। ଦାର୍ଶନିକ ବିଷୟରେ।